ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, MM ସବରକ୍ୟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରିଦେବି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଗେଲ୍ ଇଣ୍ଡିଆ ଲିମିଟେଡ଼୍ରେ କିଛି ଟେକ୍ନିକାଲ୍ ପୋଷ୍ଟ ବାହାରିଛି। 160 ପୋଷ୍ଟ ଅଛି, ଏଥିରେ ସବୁ ITI ଡିପ୍ଲୋମା ଏବଂ +3 ପିଲାଙ୍କର ପୋଷ୍ଟ ମିଶିକି ଅଛି। ତ ତା ବିଷୟରେ ମୁଁ କହିବି, ସବୁ କ'ଣ ଡିଟେଲ୍ସ ଦେବି ଏବଂ ତା'ର ସବୁ କ'ଣ ବାକି ସବୁ ଇଲିଜିବିଲିଟି କ'ଣ ସବୁ ରହିଛି ସେ ବିଷୟରେ କହିବି। ତାପରେ କହିବି ଯଦି ଆପଣ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଶୀଘ୍ର ପାଇପାରିବ। ତ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଏଠି ଗେଲ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ର ଏକ ଓପନ୍ କରିଛି ନୋଟିଫିକେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡରଟେକିଂରେ ଚାଲିଛି। ଗ୍ୟାସ୍ କମ୍ପାନୀ, ଇଣ୍ଡିଆର ଗ୍ୟାସ୍ କମ୍ପାନୀ ଦେଖିପାରୁଥିବେ ଗେଲ୍ ଇଣ୍ଡିଆ ଲିମିଟେଡ଼୍। ତ ଏଥିରେ ପୋଷ୍ଟ ଅଛି 160 ଏଠି ଦେଖିପାରୁଥିବେ, ସବୁଗୁଡ଼ା ଟେକ୍ନିକାଲ୍ ପୋଷ୍ଟ ୱିଥ୍ ITI ଏବଂ +3 ପିଲାଙ୍କ ଭଳି ପୋଷ୍ଟ ଅଛି ଦେଖିପାରୁଥିବେ। ତ ଏଇ ପୋଷ୍ଟ ଟେବୁଲ୍ ଦେଖିପାରୁଥିବେ ଟୋଟାଲ୍ ଅଛି 160। ତ ଏଇ ଥିଲା ତା'ର ପୋଷ୍ଟ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଥିଲି, ଚ୍ୟାନେଲ୍ PDF ଡାଉନଲୋଡ଼୍ କରିପାରିବେ। ଏବଂ ଆଉ କିଛି ମୁଁ ଡିଟେଲ୍ସ ଦେଖାଉଛି, ଇଏ ହେଉଛି ଫିଜିଆଲ୍ ହ୍ୟାଣ୍ଡରାଇଟ୍ ପାଇଁ ଦେଖିପାରୁଥିବେ, ଫିଜିଆଲ୍ ହ୍ୟାଣ୍ଡରାଇଟ୍ମାନଙ୍କର ଡିଟେଲ୍ସ ଦେଇଛି ଏଠି, ଲୋକମାନେ ଆବେଦନ କରିବେ ଦେଖିପାରୁଥିବେ। ଫାର୍ଷ୍ଟ ଅଛି ଜୁନିୟର ଇଞ୍ଜିନିୟର କେମିକାଲ୍ର ଡିପ୍ଲୋମା, 55% ମାର୍କ ଦେଖିପାରୁଥିବେ, ଏବଂ ଏକ୍ସପିରିଏନ୍ସ ମଧ୍ୟ ବାକି ଦେଖିପାରୁଥିବେ, 8 ବର୍ଷ ଏକ୍ସପିରିଏନ୍ସ ଏବଂ 45 ବର୍ଷ ଏଜ୍ ଦରକାର ଦେଖିପାରୁଥିବେ। ଏବଂ ତା'ପରେ ହେଉଛି ଜୁନିୟର ଇଞ୍ଜିନିୟର ମେକାନିକାଲ୍ ଦେଖିପାରୁଥିବେ, 50% ମାର୍କ, ଡିପ୍ଲୋମା, 8 ବର୍ଷ ଏକ୍ସପିରିଏନ୍ସ। ତା'ପରେ ହେଲା ଫର୍ମେନ୍ ଇଲେକ୍ଟ୍ରିକାଲ୍ ଦେଖିପାରୁଥିବେ, ଡିପ୍ଲୋମା ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ୍, 60% ମାର୍କ ଏବଂ 2 ଇୟର୍ ଏକ୍ସପିରିଏନ୍ସ ଦେଖିପାରୁଥିବେ। ଏହାର ଏଜ୍ ରହୁଛି 28 ବର୍ଷ। ଏସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଡିଟେଲ୍ ସବୁ ଅଛି। ତ ଚାହିଁଲେ ବି ସବୁଗୁଡ଼ାକ କହିହେବ, ତ ସବୁ ଚାହିଁଲେ PDF ଡାଉନଲୋଡ଼୍ କରି ଦେଖିପାରିବ ଦେଖିପାରୁଥିବେ। ଆଉ ଗୋଟେ ପୋଷ୍ଟ ଫର୍ମେନ୍ର ଇନ୍ଷ୍ଟ୍ରୁମେଣ୍ଟେସନ୍ ଦେଖିପାରୁଥିବେ, ଡିପ୍ଲୋମା ଇଞ୍ଜିନିୟରିଂ ଇନ୍ଷ୍ଟ୍ରୁମେଣ୍ଟ ଦେଖିପାରୁଥିବେ, ଏହାର ହେଉଛି 2 ଇୟର୍ ହେଉଛି ଏକ୍ସପିରିଏନ୍ସ ଏବଂ 60% ମାର୍କ ଦେଖିପାରୁଥିବେ। ଫର୍ମେନ୍ର ମେକାନିକାଲ୍ ଡିପ୍ଲୋମା ଇଞ୍ଜିନିୟରିଂ ମେକାନିକାଲ୍, 2 ଇୟର୍ ଏକ୍ସପିରିଏନ୍ସ, 60% ମାର୍କ। ଫର୍ମେନ୍ର ସିଭିଲ୍ ଦେଖିପାରୁଥିବେ, 2 ଇୟର୍ ଏକ୍ସପିରିଏନ୍ସ ଏବଂ 60% ମାର୍କ। ଜୁନିୟର କେମିଷ୍ଟ ଫୁଲ୍ ଟାଇମ୍ ମାଷ୍ଟର୍ ଡିଗ୍ରୀ MSc ହେଉଛି 2 ଇୟର୍ ଏକ୍ସପିରିଏନ୍ସ, 55% ମାର୍କ। ଜୁନିୟର ସୁପରିନଟେଣ୍ଡେଣ୍ଟ ଅଫିସିଆଲ୍ ଲାଙ୍ଗୁଏଜ୍, ତ ଏଇଟା ହେଉଛି ଗ୍ରାଜୁଏସନ୍ ମାଗିଛି ବ୍ୟାଚଲର୍ ଡିଗ୍ରୀ, 50% ମାର୍କ ଏବଂ 3 ବର୍ଷର ଏକ୍ସପିରିଏନ୍ସ। ଜୁନିୟର ସୁପରିନଟେଣ୍ଡେଣ୍ଟ HR ଫୁଲ୍ ଟାଇମ୍ ବ୍ୟାଚଲର୍ ଡିଗ୍ରୀ ଆମର ହେଉଛି +3, 3 ବର୍ଷ କମ୍ପ୍ଲିଟ୍, 2 ଇୟର୍ ଏକ୍ସପିରିଏନ୍ସ, 55% ମାର୍କ ଦେଖିଥିବେ। ଏହାର ହେଉଛି ଏଜ୍ ଲିମିଟ୍ 26, ଟେକ୍ନିସିଆନ୍ ମେକାନିକାଲ୍ ତ ଏହାର ଏଜ୍ ଲିମିଟ୍ 26, ମେଟ୍ରିକ୍ +ITI, 2 ଇୟର୍ ଏକ୍ସପିରିଏନ୍ସ ଦେଖିପାରୁଥିବେ। ଟେକ୍ନିସିଆନ୍ ଇନ୍ଷ୍ଟ୍ରୁମେସନ୍ ଦେଖିପାରୁଥିବେ, ମେଟ୍ରିକ୍ +ITI, 2 ଇୟର୍ ଏକ୍ସପିରିଏନ୍ସ, ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ୍ ITI ୱିଥ୍ ମେଟ୍ରିକ୍, 2 ଇୟର୍ ଏକ୍ସପିରିଏନ୍ସ। ତ ମୁଁ ଏଇଟା ସର୍ଟକଟ୍ରେ କହିଦେଉଛି, ତ ଏଇଟାକୁ ଡାଉନଲୋଡ଼୍ କରିକି ଦେଖିଦିଅନ୍ତୁ, ଏକ୍ସଟ୍ରା ସବୁ ଜାଣିନିଅନ୍ତୁ ଯାହା ବି ସବୁ ଜିନିଷ ଅଛି ଦେଖିପାରୁଥିବେ। ଏସବୁ ପୋଷ୍ଟ ତ ମୁଁ ଦେଖାଉଛି, ତ ଏହାର ଶେଷ ପୋଷ୍ଟ ଅଛି। ତ ଏମିତି ସବୁ ପୋଷ୍ଟ ସବୁ ଅଛି ଦେଖିପାରୁଥିବେ। ତ ସେ ଗଲା ପୋଷ୍ଟ ସେ ଡିଟେଲ୍ସ, ଏସବୁ ତା'ର ଅଦର୍ ଡିଟେଲ୍ସ ହେଲା ଏଜ୍ ରିଲେସନ୍ SC/ST 5 ବର୍ଷ, OBC 3 ବର୍ଷ ଏବଂ ଜେନେରାଲ ଫିଜିଆଲ୍ ହ୍ୟାଣ୍ଡରୁ ଜେନେରାଲ ପାଇଁ 10 ବର୍ଷ ଏବଂ ଫିଜିଆଲ୍ ହ୍ୟାଣ୍ଡରୁ OBC ପାଇଁ 13 ବର୍ଷ, ଫିଜିଆଲ୍ ହ୍ୟାଣ୍ଡରୁ SC/ST ପାଇଁ 15 ବର୍ଷ ସାଲାରୀ ଦେଖିପାରୁଥିବେ। ତାଙ୍କର ଗ୍ରେଡ଼୍ ଅଛି ଗୋଟେ S7, S5, S3 ଦେଖିପାରୁଥିବେ।
ପ୍ରାଇସ୍ ସ୍କେଲ୍ ଅଛି 16,300 38,500, S7 S5 ଅଛି 14,500 36,000 ଏବଂ S3 ଅଛି 12,500 33,000। ତ ଫ୍ରେଣ୍ଡସ୍, ଏ ଫର୍ମଟି ଆପ୍ଲାଏ ହେଲାଣି 14 ତାରିଖ ଥରୁ, ତ ଫର୍ମର ଶେଷ ତାରିଖ ଅଛି। ତିରିଶ 1,18 ପର୍ଯ୍ୟନ୍ତ ଦେଖିପାରୁଥିବେ, ତ ଫର୍ମଟି ଅନଲାଇନ୍ରେ ଆବେଦନ କରାଯିବ, ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତ ଚ୍ୟାନେଲ୍ରୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗେଲ୍ ଇଣ୍ଡିଆରେ ବାହାରିଥିବା ଟେକ୍ନିକାଲ୍ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥାଏ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ହେବ ଶୀଘ୍ର ପାଇପାରିବେ, ଜାଣିପାରିବେ, ନୂଆ ନୂଆ ସବୁ ଜବ୍ ଅପଡ଼େଟ୍ ପାଇପାରିବେ।